ସାର୍ ତୁମର ସାଙ୍ଗରେ ଟିକେ କଥା ହେବା। ହଁ ବସ। ତୁମ ପିଲାକୁ କେତେ ମାସ ହେଲାଣି? 7 ମାସ। ଛୁଆଟାକୁ ସକାଳଠାରୁ ଭାତ ଦେଉଛ, ଅନ୍ୟ ଯାହା ହେଲେ ଦେଇଥାନ୍ତ, ପିଠା ବଟୁ କି ଯାହା ହେଲେ କରିକି ଭାତ ଗୁଡ଼ା ଦେଉଛ ସକାଳଠାରୁ? ହଁ, ସକାଳଠାରୁ କାମ ବହୁତ ତ ସେଥିପାଇଁ ଦେଇ ଦେଉଥିଲି ଭାତ, ଆଉ କିଛି କରିପାରିଲି ନାହିଁ ଗୁଡ଼ା। ଆଉ ସକାଳଠାରୁ ଛୁଆଟାକୁ ଅନ୍ୟ କିଛି ପୁଷ୍ଟିକର ଖାଦ୍ୟ ଦେଉନ, ଦେହ ସୁସ୍ଥ ରୁହନ୍ତା। ପୁଷ୍ଟିକର ଖାଦ୍ୟ କହିଲେ କ'ଣ? ମୁଁ ତ ବୁଝିନାହିଁ, ମୋତେ ଟିକେ ବୁଝେଇ ଦିଅନ୍ତା ତାହେଲେ ସେଟା ମୁଁ ଜାଣିଛି। ଯେଉଁ ଖାଦ୍ୟ ଖାଇଲେ ଛୁଆର ମାନସିକ ଶାରୀରିକ ବିକାଶ ଘଟିଥାଏ, ପିଲା ସୁସ୍ଥ ସବଳ ରହିଥାନ୍ତି, ତାକୁ ପୁଷ୍ଟିକର ଖାଦ୍ୟ କୁହାଯାଏ। ପୁଷ୍ଟିକର ଖାଦ୍ୟ 7 ପ୍ରକାର। ପ୍ରଥମତଃ ହେଲା ଶସ୍ୟ ଜାତୀୟ ଖାଦ୍ୟ, ଭାତ, ରୁଟି, ମାଣ୍ଡିଆ, ମକା ଇତ୍ୟାଦି। ଦ୍ୱିତୀୟତଃ ହେଲା ଡାଲି ଜାତୀୟ ଖାଦ୍ୟ, ହରଡ଼, ମୁଗ, ବିରି, କୋଳଥ ଇତ୍ୟାଦି। ତୃତୀୟଟି ହେଲା ଫଳ ଜାତୀୟ ଖାଦ୍ୟ, ଯଥା ସେଓ, ଅଙ୍ଗୁର, କଦଳୀ, ଡାଳିମ୍ବ ଇତ୍ୟାଦି। ଚତୁର୍ଥରେ ହେଲା ଆମ ଅଞ୍ଚଳରେ ଋତୁ ଅନୁଯାୟୀ ମିଳୁଥିବା ପାଚିଲା ଫଳ, ଯଥା ପାଚିଲା ଅମୃତଭଣ୍ଡା, ପିଜୁଳି, ଆତ, ଜାମୁକୁଳି ଇତ୍ୟାଦି। ପଞ୍ଚମରେ ହେଲା କ୍ଷୀର ଜାତୀୟ ଖାଦ୍ୟ, ଛେନା, ଦହି, ଲହୁଣୀ ଇତ୍ୟାଦି। ଷଷ୍ଠରେ ହେଲା ଆମ ଅଞ୍ଚଳରେ ମିଳୁଥିବା କୁକୁଡ଼ା ଅଣ୍ଡା, ବତକ ଅଣ୍ଡା। ସପ୍ତମରେ ହେଲା ଆମିଷ ଜାତୀୟ ଖାଦ୍ୟ, କୁକୁଡ଼ା ମାଂସ, ଛେଳି ମାଂସ, ହଂସ ମାଂସ, ଆମ ଅଞ୍ଚଳରେ ଯାହା ମିଳୁଛି ଆଉ। ଦିଦି, ଯେଉଁ 7 ପ୍ରକାର ଖାଦ୍ୟ ବିଷୟରେ କହିଲେ ମନେ ରହିଲା ତ? ହଁ ରହିଲା। ଯଦି ତୁମେ ଏଇ 4 ପ୍ରକାର ଖାଦ୍ୟ ଖୁଆଇବ ତାହେଲେ ପିଲାର ସ୍ୱାସ୍ଥ୍ୟ ଭଲ ରହିବ। ହଁ ହଁ ଖୁଆଇବି। ଯେଉଁ 7 ପ୍ରକାର ଖାଦ୍ୟ କହୁଛନ୍ତି ଯେ, ଆମ ଘରେ ତ ସେ ଖାଦ୍ୟ ନାହିଁ, ପ୍ରତ୍ୟେକ ଦିନ ଆମେ କେଉଁଠୁ ପାଇବୁ? ବଗିଚାରେ ଚାଷ ମାନେ ଭେଣ୍ଡି, ବାଇଗଣ, ପନିପରିବା ସବୁ ପାଇପାରିବ। ଛୁଆକୁ ଯେତେବେଳେ ଖାଇତେ ଦେବ, ବେଶୀ ବଢ଼ିଆ କରିବ ନାହିଁ କି ପତଳା କରିବ ନାହିଁ, ସିଏ ଯେମିତି ଖାଇପାରିବ ସେଇ ଭଳିଆ ତାକୁ କରିକିରି ଖାଇତେ ଦେବ। ହଁ ଦିଦି। ଶୁଣବାସନ୍ତି, ଶିଶୁକୁ ଏହି 7 ପ୍ରକାର ଖାଦ୍ୟ ଦେଲେ ସୁସ୍ଥ ସବଳ ହୃଷ୍ଟପୃଷ୍ଟ ରହିବ। ଶିଶୁକୁ ବାହାର ଖାଦ୍ୟ ନ ଦେବା, ଘରେ ତିଆରି କରିକିରି ଦେବା। ହଉ, ଗୋଟେ କଥା ମନେ ରଖ, ଛୁଆମାନେ ସାଧାରଣତଃ ମିକ୍ସଚର୍, ବିସ୍କୁଟ୍, କୁରକୁରି, ଲେଜ୍ ଏସବୁ ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଦେହରେ କିଛି ଲାଗେ ନାହିଁ, ପେଟ ପୁରେ, କିନ୍ତୁ ତାଙ୍କର ଶାରୀରିକ ଆଉ ମାନସିକର କିଛି ବିକାଶ ହେଇପାରେ ନାହିଁ। ଛୁଆମାନଙ୍କୁ ଯେତେବେଳେ ଖୁଆଇବା ଆଉ ହେଉଛି ସେମାନେ ବିଭିନ୍ନ ପ୍ରକାର ସବୁ ରୁଷା ଫୁଲା କରନ୍ତି, ଖାଇବା ପାଇଁ ନାରାଜ ହୁଅନ୍ତି, ତେଣୁ ତାଙ୍କୁ ନାନା ବାୟା ଗୀତ ଗାଇ ଗାଇ ତାଙ୍କୁ ଧୀରେ ଧୀରେ ଖୁଆଇବା। ଏଇ ଖାଦ୍ୟ ଦେବା ସହିତ ମା କ୍ଷୀର ବି 2 ବର୍ଷ ପର୍ଯ୍ୟନ୍ତ ଖୁଆଇବ। ଗୋଟିଏ ପରିବାର କେମିତି ନିଶ୍ଚିତ ହେବ ଯେ ତାଙ୍କ ଛୁଆ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛି? ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇବା ଆରମ୍ଭ କରିବା, 6 ମାସ ପରେ ଶିଶୁକୁ ପରିପୂରକ ଖାଦ୍ୟ ଖୁଆଇବାକୁ ନିଶ୍ଚିତ କରିବା, ପ୍ରତ୍ୟେକ ଦିନ 4 ପ୍ରକାର ବିଭିନ୍ନ ଖାଦ୍ୟ ଖୁଆଇବା, ଆମିଷ ଜାତୀୟ ଖାଦ୍ୟ ଯେପରିକି ଅଣ୍ଡା ଏବଂ ମାଂସ ସପ୍ତାହକୁ ଅତ୍ୟନ୍ତ 3 ଥର ଦେବା। ଆଜି ଆମେ ହେଉଛି ତୁମକୁ 2 ପ୍ରକାର ଖାଦ୍ୟ ତିଆରି କରି ଦେଖେଇଦେବୁ, ଗୋଟେ ହେଉଛି ପୁଷ୍ଟିକ ମଞ୍ଜରୀ ଆଉ ଗୋଟେ ହେଉଛି ଚୁଡ଼ା ମିକ୍ସ। ଚୁଡ଼ା ମିକ୍ସ ତ ତିଆରିବା, ଆଉ ହେଉଛି ଚୁଡ଼ା, ସୁଲା, ବାଦାମ ଅଛି ନା? ହଁ ଦିଦି ଅଛି। ଯାଉ ତାହେଲେ ଆନନ୍ଦ। ଖାଦ୍ୟ ତିଆରିବା ପୂର୍ବରୁ ଆଉ ଛୁଆକୁ ଖୁଆଇବା ପୂର୍ବରୁ ହାତ ଭଲକି ସଫା କରି ଧୋଇବ। ହଁ, ପାଣି ପାଖରେ ମୋର ସାବୁନ ଅଛି, ମୁଁ ନିଶ୍ଚିନ୍ତ ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବି। ଚୁଡ଼ା ମିକ୍ସ ପ୍ରସ୍ତୁତି ପାଇଁ ଚୁଡ଼ା, ବାଦାମ ଓ ସୁଲା ଦରକାର। ଆଗ ଆମେ ଚୁଡ଼ା 100 ଗ୍ରାମକୁ ଭାଜିବା, ତାପରେ ବାଦାମ 20 ଗ୍ରାମ ଭାଜିବା, ତାପରେ ହେଉଛି 30 ଗ୍ରାମ ସୁଲା ଭାଜିବା। ଆଗ କଡ଼େଇ ହେଉଛି ଗରମ କରିବା, ତାପରେ ହେଉଛି ଚୁଡ଼ାଟା ଆଗ ଭାଜିଦେବା। ତାପରେ ଆମେ ଚିନାବାଦାମ 20 ଗ୍ରାମକୁ ଭାଜିବା, ତାପରେ ଆମେ ସୁଲା 30 ଗ୍ରାମକୁ ଭାଜିଦେବା।
बर्तमान छुला को गुंड करवा बर्तमान इना चूला को गुंड कर आमे बर्तमान होची चीना बादाम गुंड सुला गुंड आउ चूडा गुंड एकाठी मिसई देवा मिसैला परे डबारे भर्ती करवा जेमती डबाटा आमे भोल भाव रे आउ लगेबा जेमती पवन सेठी पोसी पारबो नै पवन पोसले होची फिंपी लागबो आउ सेटु छुआ खाइले अड़ुआ हेबो तेणु डबा को भोल भाव रे आमे फिंपी जाम करी लगेबा तापरे खाइला बळे छुआ को खुलिबा आउ डबा खुलिकरी ताकु खाइबा को दबा बर्तमान आम पौष्टिक पंजरी प्रस्तुत करिबा पौष्टिक पंजरी प्रस्तुति पाई अटा बेसन ओ गुड़ दरकार जहाँकि आम पाखरे सबुबले मिलिथाय प्रथमे आमे 20 ग्राम तेल ढालिबा बर्तमान तेल गरम हो गला या भितरे होची 100 ग्राम अटा देवा अटा भल भाव रे होची भाजबा है प्रस्तुत है गला या परे होची बेसन 50 ग्राम देवा एथरे आमे होची गुडो 100 ग्राम मिसे देवा पानी देवा नहीं बर्तमान प्रस्तुत हो गला पौष्टिक पंजरी ହଉ ଆମେ ତାହେଲେ ଯାଉଛୁ ହେଲା ହଉ ହଉ ଚାଲ ଯିବା।